ଟ୍ୟୁମର ଓ କିଡନୀରେ ଆକ୍ରାନ୍ତ ହୋଇ ଜୀବନ ସହ ଖେଳ ଖେଳୁଛି 1.5 ବର୍ଷର କୁନି ପୁଅ ରାହୁଲ। ଅଗଣାରେ ଥିରି ଥିରି ବାଡ଼ି ଧରି ଚାଲୁଥିବା ବାପା ମା ଖୁସି ହୁଅନ୍ତି। ବାପା ମାଙ୍କ କୋଳରେ ପିଲାଟି ନିଜକୁ ଖୁବ୍ ସୁରକ୍ଷିତ ମନେ କରିଥାଏ। ପୁଅ ବଡ଼ ହେଲେ ଶେଷ ସମୟରେ ଆଶ୍ରା ହେବ ବୋଲି ସବୁ ବାପା ମା ବହୁତ ସ୍ୱପ୍ନ ଦେଖିଥାନ୍ତି। ହେଲେ ଏଠି ପୁଅର ପିଠିରେ ଟ୍ୟୁମର ବଢ଼ୁଥିବାର ଦେଖି ବାପା ମା ଏବେ ଅସହାୟ ହୋଇପଡ଼ିଛନ୍ତି। ଆମେ ଆପଣଙ୍କୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖାଉଛୁ, ଯାହା ଆପଣଙ୍କୁ ନିଶ୍ଚୟ ଆଚମ୍ବିତ କରିଦେବ। ନିରୀହ ଚାହାଣୀ, ହସ ହସ ମୁହଁ, ଜୀବନ କ'ଣ ଜାଣିବା ପୂର୍ବରୁ ଦୈବୀ ତାଡ଼ନାର ଯେଉଁ ଘରେ ମାରାତ୍ମକ ଟ୍ୟୁମର ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛି, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ଗ୍ରାମର ଚନ୍ଦନ ମଲ୍ଲିକଙ୍କ 1.5 ବର୍ଷର ପୁଅ ରାହୁଲ ମଲ୍ଲିକ। ଜନ୍ମ ହେବାର କିଛି ଦିନ ପରେ ରାହୁଲଙ୍କ ପିଠିରେ ହୋଇଥିଲା ଛୋଟିଆ ଆବୁଟିଏ। ରାହୁଲଙ୍କ ବାପା ଓ ମା ରାହୁଲଙ୍କ ଚିକିତ୍ସା ପାଇଁ ବଡ଼ମ୍ବା ଡାକ୍ତରଖାନାଠାରୁ ଆରମ୍ଭ କରି କଟକ ଶିଶୁ ଭବନ ପର୍ଯ୍ୟନ୍ତ ଘରର ଆସବାବପତ୍ର ବନ୍ଧା ପକାଇ ରାହୁଲଙ୍କ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଡାକ୍ତର କହିଲେ ପୁଅର ଅପରେସନ୍ ପାଇଁ ଅଧିକ ଅର୍ଥ ଆବଶ୍ୟକ। ଏନେଇ ଚନ୍ଦନ ଟଙ୍କା ନଥିବାରୁ ପୁଅର ଚିକିତ୍ସା କରିପାରିଲା ନାହିଁ, ଯାହାଫଳରେ କି ଟ୍ୟୁମରର ପ୍ରଭାବ କିଡନୀ ଉପରେ ପଡ଼ି ଏବେ କିଡନୀ ଦୁଇଟା ନଷ୍ଟ ହୋଇଯିବାକୁ ବସିଲାଣି। ମୋ ନାଁ ସଞ୍ଜୁ ମଲ୍ଲିକ। କଣ ହେଇଛି ନାତିର? ନାତିର ଆବୁଟେ ହେଇଛି। ସବୁଆଡେ କଟକ, ଭୁବନେଶ୍ୱର ଚାରିଆଡେ ବୁଲେଇ ବୁଲେଇ ଧରିକି ଆଇଲିଣି। ଆଉ ଆଉ ହାତରେ ଧନ ନାହିଁ, କିଛି ନାହିଁ। ଆଉ ଏକରେ ମୁହା ଗରିବ ଲୋକ, ଆଉ ମୁଁ ଏଇ ତାକୁ ଭଲ କରିପାରୁନି। ଯୋଉ ସରକାର ଏମିତି ସାହାଯ୍ୟ କରନ୍ତୁ, ମୋ ନାତିଟିକୁ ମୁଁ ଅପରେସନ କରନ୍ତୁ। ଆଉ କୋଉଠୁ ମୁଁ ଆଣିବି ଧନ? ହାତରେ କୋଉ ଧନ ଅଛି? ମଲ୍ଲିକ, ଗୋପୀନାଥ, ବଡ଼ମ୍ବା ଗୋପୀନାଥ। ଆଉ ପୁଅର ଆଉ ଗୋଟେ ଆବୁଟେ ହେଇଛି। ତାକୁ ସବୁ ଜାଗାରୁ ବୁଲେଇ ବୁଲେଇ ଆଣି କୋଉଠି କେହି ବି ଶୁଣିଲେନି ମୋ କଥା। ସରପଞ୍ଚକୁ କହିଲି କେତେ ଥର, ସିଏ ବି ମନା କଲେ। ଆଉ ସବୁଆଡ଼େ ବୁଲେଇ ବୁଲେଇ ନିରାଶ ହେଇକି ବସିଛି। ମୋ ହାତରେ ଧନ ନାହିଁ, କେତେ ମୁଁ କୋଉଠୁ ଆଣିବି, ଭଲ କରିବି ଏ ଛୁଆକୁ? ସରକାର ସାହାଯ୍ୟ ଯଦି କରିବେ, ତାହେଲେ ମୋ ପିଲା ଭଲ ହେଇପାରିବ। ଚାଳ ଛପର ନୁଆଣିଆ ଘରେ ରହନ୍ତି ଚନ୍ଦନ ମଲ୍ଲିକଙ୍କ ପରିବାର। ହେଲେ ଚନ୍ଦନ ମୂଲ ଲାଗି 2 ପଇସା ଆଣିଲେ ପାଞ୍ଚ ପାଣି କୁଟୁମ୍ବ ଚଳେ। ହେଲେ ଚନ୍ଦନ ପୁଅ ରାହୁଲର ଚିକିତ୍ସା ପାଇଁ ଅର୍ଥ ଆଣିବେ କେଉଁଠୁ? ଏନେଇ ରାହୁଲଙ୍କ ମା ପ୍ରତିମା ମଲ୍ଲିକ ବାରମ୍ବାର ସରକାରୀ ଅଧିକାରୀଙ୍କ ପାଖରେ ରାହୁଲର ଚିକିତ୍ସା ପାଇଁ ନେହୁରା ହେଲେ ମଧ୍ୟ କୌଣସି ଅଧିକାରୀ ପ୍ରତିମାଙ୍କ କଥା ନ ଶୁଣୁଥିବାରୁ ଛଳ ଛଳ କଣ୍ଠରେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ସରକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ 1.5 ବର୍ଷର ରାହୁଲ ଏବେ ଚିକିତ୍ସା ସେବା ନ ପାଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏହା ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ସରକାର କୌଣସି କିମ୍ବା ଅନୁଷ୍ଠାନର କର୍ମକର୍ତ୍ତା ରାହୁଲର ଚିକିତ୍ସା ପାଇଁ ସହାୟର ହାତ ବଢ଼ାନ୍ତେ, 1.5 ବର୍ଷର କୁନି ପୁଅ ରାହୁଲ ଅଥଚ ଦୁନିଆ ଦେଖିପାରନ୍ତା। ଖବର ଆମର, ଆଉ ବିଚାର ଆପଣଙ୍କର। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି